ଗାଁନୁ ସର୍ ଆସି ପହଞ୍ଚିଛି ଆମ ବିରହାଜପୁର ଅଞ୍ଚଳର ସାପ ଧରାଳି, ତାଙ୍କଠାରୁ ସାକ୍ଷାତ ନେବା, କେମିତି କେମିତି କୌଶଳରେ ସେମାନେ ସାପ ଧରୁଛନ୍ତି, ତାଙ୍କ ବିଷୟରେ ପଚାରି ବୁଝିବା। ନା କହିଲେ ଆଜ୍ଞା, ଆପଣ ପରିଚୟ ଦେଲେ? ମୋ ନାଁ ଶିବନାଥ ବାଲି, ଭାଲିଆବଦର ଗ୍ରାମ, ପୋଷ୍ଟ ହେଲା ବାଗବର। ଆଜ୍ଞା, ଏଇ ସାପ ଧରାଟା କେତେ ଦିନ ଆପଣ କରୁଛନ୍? ଏଇଟା ପ୍ରାୟ 1988-90 ମସିହାରୁ ମୁଁ କରିଚାଲିଛି। ମୋ ଛୋଟିଆ ଟାଇମ୍ରୁ, ଯେତେବେଳେ 5 ବରଷ 7 ବରଷ ହେଉଥିଲା, ସେତିକି ଟାଇମ୍ରେ, କାନ୍ଦଲା ଟାଇମ୍ରେ ମୋର ଦାଦା ମୋତେ, ମଝିଆ ବଡ଼ ଭାଇଟା, ସେ ଭାଇ ମୋତେ ସାପ ଧରେଇ ଦେଇଥିଲା। ବୋଲେ ସେ ସାପରେ ମୁଁ ଖେଳିକିରି ଟାଇମ୍ ପାସ୍ କରିକିରି ମୁଁ ସେ ସବୁ ସାପରେ ପ୍ରାୟ ବାମନି ଗୁଇ, ଢେଣ ସାପ, ଧମନା ସାପ, ନାଗ ସାପ, ଚିତି ସାପ, ପ୍ରାୟ ସବୁ ସାପରେ ସାଙ୍ଗେ ଖେଳି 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 ମୁଁ ଏତିକି ବଡ଼ ହେଇକିରି ଆଜି ମୁଁ ଏଇଟା ସେ ସାପମାନଙ୍କୁ ଧରିକିରି ମୁଁ ଏଇଟା ସାପ ଧରିକି ରେସ୍କ୍ୟୁ କରିକି ଛାଡ଼ୁଛି। ଆଜ୍ଞା, ସାପ ଧରବାରେ ଆପଣଙ୍କର କ'ଣ ତାନ୍ତ୍ରିକ ମନ୍ତ୍ର ଅଛି କି କୌଶଳ ବଳରେ, ବୁଦ୍ଧି ବଳରେ, ଟେକ୍ନିକରେ ଧରୁଛନ୍ତି? ସାର୍, ସେଟା ତାନ୍ତ୍ରିକ ବଳ ଅଛି। ତାନ୍ତ୍ରିକ ବଳ ସେଥିରେ ଆମେ ପ୍ରୟୋଗ ନାଇଁ କରୁ। ଆମେ ଟେକ୍ନିକ୍ ଆମେ କରୁଛୁ ଆର୍ ଆମେ ଯେତିକି ଟ୍ରେନିଂ ଦିଆହେଇছে, ସେ ହିସାବରେ ଆମେ ଟ୍ରେନିଂ ହିସାବରେ ରାସ୍ତା ଯାଉଛୁ। କାରଣ ପ୍ରଶାସନ ଥରୁ ଆପଣଙ୍କୁ ସରକାର ତରଫରୁ ଟ୍ରେନିଂ ବି କରିଛନ୍ତି ସାପ ଧରିବା ପାଇଁ? ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରେ ଡକା ହେଇଥିଲା ଥରେ ଯେ ସେ ଜାଗାରେ ଟ୍ରେନିଂ ଦେଖି ଟ୍ରେନିଂ କରେଇଥିଲେ ଆମକୁ। ଟ୍ରେନିଂ କଲା ପରେ ଆମେ ଯିଏ ଯେମିତି ମାନେ ସାପ ଧରୁଛୁ, ସବୁ ଜାଗାରେ ପିଲାମାନେ ଅଛୁ। ସେ ଯେଉଁ ଆପଣ ଷ୍ଟିଲ୍ ଗୋଟେ ବାଡ଼ି ଧରୁଛନ୍ତି, ମୁନରେ ବାଙ୍କ ହେଇଛି, ସେଥିରେ କ'ଣ କରନ୍ତି ଆପଣ? ଏଥିରେ ସାର୍, ସାପ ଯଦି ଯାଉଥିବ, ସେ ସାପକୁ ଏମିତି ଅଟକେଇକି ଧରବାର ଲାଗି ଆମେ ସେଟାକି ସାପଟାକି ଏଇଟା ହୁକ୍ ଟାଇପ୍ର ଗୋଟେ ସିଷ୍ଟମ୍ ବନେଇକି ଆମେ ଧରୁଛୁ ସାପକୁ ଏଥିରେ। ଏ ପ୍ରଶାସନ ତରଫରୁ କି ସରକାର ତରଫରୁ କିଛି କ'ଣ ସାହାଯ୍ୟ ଆପଣ ପାଉଛନ୍ତି କି? ନାଇଁ ନାଇଁ, କିଛି ମିଳିନାହିଁ। ମିଳିବ ବୋଲି କହିଥିଲେ ଅଫିସ ଲାଇନରୁ, ଆଉ ଆମକୁ କିଛି ମିଳି ନାହିଁ। କିଛି କାଗଜ ପତ୍ର ଦେଇଛନ୍? ଆଉ କାଗଜ ଗୋଟେ ଦେଇଛନ୍, ସେ କାଗଜ। ଦେଖୁন ଆଜ୍ଞା, ଆପଣଙ୍କର ଜୀବନକେ ବାଜି ଲଗେଇ କାହାର ଘରେ ଯଦି ସାପ ପଶିଗଲା, କିଏ ଯଦି ଆପଣଙ୍କୁ ଡାକିବାକୁ ଆସନ୍ତି, ଆପଣ ଡାକିଲେ ଯାଆନ୍ତି ସାପ ଧରିବା ପାଇଁ। ଯଦି ଆପଣଙ୍କର ଜୀବନକୁ ବାଜି ଦେଇ ଆପଣ ଯାଇକି ସାପ ଧରନ୍ତି, ବିଷଧର ସାପମାନେ, ସେଥିରେ ଆପଣ କାହିଁକି ଏତେ ବଡ଼ ରିସ୍କ ନେଉଛନ୍ତି ଆଜ୍ଞା? ବିଷଧର ସାପ ଯଦି ଦେଖନ୍ତୁ କାହାକୁ କାମୁଡ଼ି ଦେଲେ କିଛି ସମୟ ମଧ୍ୟରେ ସାର୍ ଜୀବନ ଚାଲିଯାଉଛି। ଆପଣ ଏତେ ବଡ଼ ରିସ୍କ ନେଇକି ସାପ ଧରି କ'ଣ ଲାଭ ପାଉଛନ୍ତି ଆପଣ? ନାଇଁ ସାର୍, ସାପ ଜାତିଟା ଗୋଟେ ଉପକାରୀ ଜାତି। ସେ ସାପ ମରିଗଲେ ଆମର କିଛିଟା ନୁକସାନ ହେଇଯାଉଛି, ଆମର ଅସୁବିଧା ହେଉଛି। ସାପ ଥିଲେ ଆମେ ରହିବୁ ବଞ୍ଚିକିରି ବୋଲି ଆମେ ସାପକୁ ଉଦ୍ଧାର କରୁଛୁ, ଆଉ ନିଜେ ବି ଟିକେ ସୁବିଧାରେ ଆମେ ରହୁଛୁ। ସାର୍, ଆପଣ ଯେନ୍ ସାପ ଧରୁଛନ୍, କେ ଅତି କମରେ କେତୋଟି ବିଷଧର ସାପ ଧରି ସାରିବେନ ଆପଣ ଆଉ ତାଙ୍କୁ ଅନ୍ୟତ୍ର ନେଇକି ଛାଡ଼ୁଛନ୍ତି? ଏ ସାପ ଧରବାଟା ତ ମୁଇଁ ସଂଖ୍ୟା ହଜାରେ ପାଖାପାଖି ଧରିଥିବି, ଯେତିକି ଦିନରୁ ଷ୍ଟାର୍ଟିଂରୁ ଧରିଥିବି। ମନେକର କାହାର ଘରେ ସାପ ବାହାରିଲା, ଆପଣ ସାପ ଧରି ସାରିଲା ପରେ ତାକୁ ନେଇକିରି କ'ଣ କରନ୍ତି? ତାକୁ ଛାଡ଼ିଦିଏ ସାର୍, ଜଙ୍ଗଲରେ ଛାଡ଼ିଦିଏ। ନହେଲେ ଯେଉଁ ଜାଗାରେ ସାପ ରହିବ, ସାପ ବସା ଜାଗା ଦେଖିକି, ଯେଉଁ ଜାଗାରେ ପୋକ ମାଛି, ଯେମିତିକି କ୍ଷେତ କଲାରେ ମେଡ଼ିସିନ ପକା ହେଉଛି, ମେଡ଼ିସିନ ପଡ଼ିଲେ ସାପ ମରିଯିବ, ସେ ଜାଗାରେ ମୁଁ ଛାଡ଼େ ନାହିଁ। ଆଉ ଯେଉଁ ଜାଗାରେ ସାପ ନିରାପଦ ଜାଗାରେ ଖୁସିରେ ରହିପାରିବ, ସେ ଜାଗାରେ ମୁଁ ସାପ ଛାଡ଼ିଦିଏ। ଆପଣଙ୍କୁ ସରକାରଙ୍କୁ କ'ଣ ନିବେଦନ କରୁଛନ୍ ଆପଣ? ନିବେଦନ କାଣା କର୍ମା ଆଜ୍ଞା, ଯେନ୍ ହିସାବରେ କାମ କରୁଛୁ, ସେଇ ହିସାବରେ ଆମକୁ ଟିକେ ସୁବିଧା ଦେଲେ, ଆମେ କାମ କରିକିରି ପଇସା କିଛିଟା ଆଦାୟ କରିପାରିଲେ, ଆମେ ସରକାର ତରଫରୁ କିଛି ପାଇଲେ ଆମକୁ ଖୁସି ଲାଗିଥାନ୍ତା।